ଭଲ ଲାଗେ ତମ ରାଗିବା, ମୋତେ ତାଗିଦ କରିବା। ସେ ସମୟରେ ତ ଟିକେ ଖରାପ ଲାଗିଥାଏ, କିନ୍ତୁ ପରେ ଯେତେବେଳେ ମୁଁ ଭାବେ ସେଇଠୁ ତମ ପ୍ରତି ମୋର ଭଲ ପାଇବା ଅନେକ ବଢ଼ିଯାଏ। ମନଟା କହି ଉଠେ, ଆରେ ତୋର କେହି ତ ଜଣେ ଅଛି ଯିଏ ଏତେ ହକରେ ତତେ ଏମିତି କହିପାରୁଛି। କ'ଣ ଆପଣଙ୍କ ସାଥିରେ ବି ଏମିତି ହୁଏ? ଯଦି ହୁଏ, ଆଉ ଏମିତି ଜଣେ ଅତି ନିଜର ଲୋକକୁ କେବେ ବି ହରାନ୍ତୁ ନାହିଁ।